ଆମେ ଏଇ ଭିଡ଼ିଓରେ ଜାଣିବା ଯେ ସାଂସଦ ଅନୁଭବଙ୍କ ଦରମା କେତେ ଏବଂ କ'ଣ କରନ୍ତି। ଆମେ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଅନୁଭବ ଜଣେ ଫିଲ୍ମ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଏବେ ଅଛନ୍ତି। ସେ 2009 ମସିହାରେ କଟକରେ MLA ଥିଲେ ଏବଂ 2000 ତାଙ୍କ କାର୍ଯ୍ୟକାଳ ହେଉଛି 2009ରୁ 2014। ତାଙ୍କର ଦରମା ହେଉଛି 1,00,000 ଟଙ୍କା। ଏବେ ମଧ୍ୟ ପେନ୍ସନ୍ ଅଧା ପେନ୍ସନ୍ ପାଉଛନ୍ତି। କିନ୍ତୁ 2019 ମସିହାରେ କେନ୍ଦ୍ରାପଡ଼ା ବରଫ ପାର୍ଲାମେଣ୍ଟର ସାଂସଦ ଅଛନ୍ତି। ଆଉ କାର୍ଯ୍ୟକାଳ ହେଉଛି 2019 ମସିହାରୁ 2024 ମସିହା। ଆଉ ତାଙ୍କ ଦରମା କଥା ଯଦି ଆମେ ଦେଖିବା ପ୍ରାୟ 2,00,000 ଟଙ୍କା, 1,95,000 ଟଙ୍କା। ବିଭିନ୍ନ ମିଟିଂରେ ଗଲେ ପାଖାପାଖି କହିବାକୁ ଗଲେ 2,00,000 ଟଙ୍କା। ଇଏ ଥିଲା ସାଂସଦଙ୍କ ଦରମା। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।